ଆପଣମାନେ ସମସ୍ତେ ଜାଣିଛନ୍ତି, ଦାନ ଭଳି ମହାପୁଣ୍ୟ ଜିନିଷ ଦୁନିଆର ଆଉ କିଛି ବି ନାହିଁ। ଆପଣ ଯେତେ ଯାହା କରନ୍ତୁ, ପୁଣ୍ୟ ତ ଅର୍ଜନ କରିବେ, କିନ୍ତୁ ଦାନ ଭଳି ପୁଣ୍ୟ କେହି କେବେ ମିଳିପାରିବ ନାହିଁ। ଦାନ କଲେ ସବୁଠୁ ବଡ଼ ପୁଣ୍ୟ ମିଳିଥାଏ, ଯାହାକି ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ କହିଦେବି ଏଇ ଭିଡ଼ିଓରେ, ଏମିତି କିଛି ଚାରୋଟି ଜିନିଷ ଅଛି, ଯଦି ଏଇ ଚାରୋଟି ଜିନିଷ ଆପଣ କାହାକୁ ନ କହି ଚୁପଚାପ ଦାନ କରନ୍ତୁ, ଆଉ ଦାନ କରିସାରିଲା ପରେ ମଧ୍ୟ କାହା ଆଗରେ ପ୍ରକାଶ ବି କରନ୍ତୁ ନାହିଁ କି ମୁଁ ଦାନ କରିଛି ବୋଲି, ତ ଦେଖିବେ ଏହି ଚାରୋଟି ଜିନିଷ ଭିତରୁ ଆପଣ ଯଦି କିଛି ବି କାହାକୁ ଦାନ କରୁଛନ୍ତି, ତାହେଲେ ଉପରବାଲା ଆପଣଙ୍କୁ ବହୁତ କିଛି ବି ଦେବ, ଆପଣଙ୍କର ବହୁତ କିଛି ଲାଭ ମଧ୍ୟ ହେବ। ତ ଆସନ୍ତୁ ଦେଖିନେବା ସେସବୁ କ'ଣ। ଦେଖିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣ ଦେଖିପାରିବେ ସର୍ବପ୍ରଥମେ। ପ୍ରଥମରେ ଆସୁଛି ଭୋଜନ ଦାନ। ଆପଣମାନେ ତ ଡେଲି ତ ପ୍ରତିଦିନ ଭୋଜନ କରୁଥିବେ, କିନ୍ତୁ ଯଦି ଆପଣ କାହାକୁ ବି, ସେ ଗରିବ ହେଉ କି ଯେକୌଣସି ପ୍ରକାରର ଥାଉ ନା କାହିଁକି, କାହାକୁ ଯଦି ଆପଣ ଭୋଜନ ଦାନ କରୁଛନ୍ତି, ତାହେଲେ ଭୋଜନ ଦାନ ସବୁଠୁ ବଡ଼ ଦାନ କହିଲେ ଚଳିବ। ଯଦି ଭୋଜନଟିଏ ଦାନ କରୁଛନ୍ତି କେହି ଲୋକକୁ, ତାହେଲେ ଆପଣଙ୍କ ଭାଗ୍ୟ ଖୋଲିଯିବ, ଆପଣ ସବୁଠୁ ବଡ଼ ପୁଣ୍ୟ ମଧ୍ୟ ଅର୍ଜନ କରିବେ। ଆଉ ସେକେଣ୍ଡରେ ଆସୁଛି ଔଷଧ ଦାନ। ଆପଣମାନେ ଯେକୌଣସି ଔଷଧ କିଣନ୍ତୁ, କିଛି ବି ହେଉଥାଉ, ଯଦି ଆପଣ ସେଇ ଔଷଧ କିଣି କାହାକୁ ବି ଜଣକୁ ଦାନ କରୁଛନ୍ତି, ଯେକୌଣସି କ୍ଷେତ୍ରରେ, ଯେକୌଣସି ସିଚୁଏସନରେ ଦେଖିବେ, ତାହା ବି ମଧ୍ୟ ଆପଣଙ୍କର ବହୁତ ପୁଣ୍ୟ ଅର୍ଜନ ହେଉଛି, ଆପଣଙ୍କ ପୁଣ୍ୟ ଲିଷ୍ଟରେ ଭଗବାନଙ୍କ ପାଖରେ ଲେଖା ହୋଇଯାଉଛି। କାହିଁକିନା ଔଷଧ ଦାନ, ଭୋଜନ ଦାନ ମହାଦାନ ମଧ୍ୟ କହିଲେ ଚଳିବ। ଏଇ ମହାଦାନରେ ଆପଣଙ୍କୁ ବହୁତ କିଛି ମଧ୍ୟ ଲାଭ ମିଳିଥାଏ। ଆଉ ତାପରେ ଆସୁଛି ଜ୍ଞାନ ଦାନ। ଆପଣ ତ ସମସ୍ତେ କାହାଠାରୁ ନା କାହାଠାରୁ ଜ୍ଞାନ ନେଇଥିବେ ମଧ୍ୟ, ଯେତେ ବଡ଼ ହେଉଥିବେ ମଧ୍ୟ ସେତେ ଜ୍ଞାନ ଆପଣ ଅର୍ଜନ କରୁଥିବେ କାହାଠାରୁ ନା କାହାଠାରୁ। କିନ୍ତୁ ଯଦି ଆପଣ ସେଇଭଳି ଭାବରେ କାହାକୁ ଭଲ ଜ୍ଞାନ ଦେଉଛନ୍ତି ମାଗଣାରେ, ପଇସା ନ ନେଇ ଯଦି ଫ୍ରିରେ କାହାକୁ ଭଲ ଶିକ୍ଷା ଦେଉଥିବେ, ତାହେଲେ ଆପଣଙ୍କ ପାଇଁ ସିଏ ମଧ୍ୟ ବହୁତ ପୁଣ୍ୟର କାମ, ଯାହାଫଳରେ ସିଏ ମଧ୍ୟ ଆପଣଙ୍କର ବହୁତ ବଡ଼ ପୁଣ୍ୟ କମାଉଛନ୍ତି। ଆଉ ଏହି ପୁଣ୍ୟ କରିବା ଦ୍ୱାରା ଭଗବାନ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି, ଆପଣଙ୍କୁ ମଧ୍ୟ ବହୁତ ସାରା କିଛି ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ତାପରେ ଆସୁଛି ଭିକାରୀମାନଙ୍କୁ ଦାନ। କାହିଁକିନା ଆପଣମାନେ ଜାଣିଛନ୍ତି, କିଏ କାହାର ପୂର୍ବ କର୍ମ ଅନୁସାରେ ଏଇ ଜନ୍ମରେ ଫଳ ଭୋଗିବାକୁ ପଡ଼ିଥାଏ। କିନ୍ତୁ ଯଦି ମଧ୍ୟ ଆପଣ ଏଇ ଜନ୍ମରେ କାହାକୁ ଦାନ କରୁଛନ୍ତି, ଭିକାରୀମାନଙ୍କୁ ଦାନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପୁଣ୍ୟରେ ଭରା ରହିବ ଆପଣଙ୍କ ଜୀବନ, ଯାହାଫଳରେ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ, ଆପଣଙ୍କୁ ମଧ୍ୟ ବହୁତ ଧନ ଧାନ୍ୟରେ ଲାଭ ହେବ। ତେଣୁକରି ଭିକାରୀକୁ ଆପଣ ଦାନ କରନ୍ତୁ, ପଇସା କ୍ଷେତ୍ରରେ ହେଉ, ଅନ୍ୟ କ୍ଷେତ୍ରରେ ହେଉ, ବସ୍ତ୍ର କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ଆପଣମାନେ ଭିକାରୀକୁ କିଛି ନା କିଛି ଦାନ କରନ୍ତୁ। ଦେଖିବେ ଆପଣଙ୍କ ନିଶ୍ଚିତ ଏହି ଚାରୋଟି ଜିନିଷ କିଛି ନା କିଛି ଦାନ କରନ୍ତୁ, ଆପଣ ବହୁତ ସାରା ଧନ ପ୍ରାପ୍ତି ମିଳିବ, ତା ସହିତ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ। ଏହି ପୁଣ୍ୟ କରିବା ଦ୍ୱାରା ଆପଣଙ୍କ ବହୁତ କିଛି ଲାଭ ମିଳିଥାଏ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦେଇଥାନ୍ତୁ।